ନମସ୍କାର। ରଙ୍ଗର ପର୍ବ ହୋଲି ଆସିଛି। ହୋଲି ବା ରଙ୍ଗର ପର୍ବ, ରଙ୍ଗ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଅତ୍ୟାବଶ୍ୟକ ରଙ୍ଗ। ହସ ଖୁସି ଆନନ୍ଦ ଭରିଦେଉ ଏ ହୋଲି ସମସ୍ତଙ୍କ ହୃଦୟରେ। ରାଗ ରସ ମାନ ଅଭିମାନ ଭୁଲି ରଙ୍ଗର ଏବଂ ଭାବର ଆଦାନ ପ୍ରଦାନ ହେଉଛି ହୋଲିର ମୂଳ ଉଦ୍ଦେଶ୍ୟ। ଆଜି ଆମେ ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ ଗତି କରୁଛେ, ସାମାଜିକ ଅବସ୍ଥା ଭିତରେ ଅନାବଶ୍ୟକ ଭାବରେ ଅନ୍ୟର ସ୍ୱାର୍ଥ ପାଇଁ ନିଜ ନିଜ ଭିତରେ ଶତ୍ରୁତା ତିଆରି କରିବାର ଏକ ପରିବେଶ ବା ଏକ ମାହୋଲ ବର୍ତ୍ତମାନ ଓଡ଼ିଶା ବା ସାରା ଭାରତବର୍ଷରେ ତିଆରି ହୋଇଛି। କ'ଣ ପାଇଁ? ଏଇଥିପାଇଁ ଯେ ନିର୍ବାଚନ ଆସୁଛି, ଭୋଟ ଆସୁଛି। ଭୋଟ କଥା ଚିନ୍ତା କଲାବେଳେ ଆମେ କେବେ ବିଚାର କରୁନାହିଁ ଯେ ଏକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଭୋଟର ଆବଶ୍ୟକତା ଅଛି ବା ଗଣତନ୍ତ୍ରକୁ ଦୃଢ଼ କରିବା ପାଇଁ, ଲୋକଙ୍କୁ ନେଇ ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା, ଫର୍ ଦି ପିପୁଲ ବାଇ ଦି ପିପୁଲ ଅଫ୍ ଦି ପିପୁଲ, ଯେଉଁ ବ୍ୟବସ୍ଥା ଭାରତବର୍ଷରେ ଚାଲିଛି ଏହାର ଏକ ମାଧ୍ୟମ ହେଉଛି ଭୋଟ। ଭୋଟ ଗଣତନ୍ତ୍ରର ଶେଷ କଥା ନୁହେଁ। ଗଣତନ୍ତ୍ର ବିଭିନ୍ନ ତରିକା ଉପରେ ପର୍ଯ୍ୟବେସିତ ଏବଂ ଗଣତନ୍ତ୍ର ଭାରତବର୍ଷର ଏକ ତନ୍ତ୍ର ବା ଭାରତବର୍ଷ ଶାସନର ଏକ ତନ୍ତ୍ର। 70 ବର୍ଷ ଧରି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ଅଛେ। ଆମ ମୁଣ୍ଡରେ ଯେତେବେଳେ ଭର୍ତ୍ତି କରିଦିଆଯାଇଛି ଟିନା ବା ଦେୟାର ଇଜ୍ ନୋ ଅଲ୍ଟରନେଟିଭ, ବିକଳ୍ପ କିଏ, ଏଭଳି ଏକ ବାର୍ତ୍ତା ଗଣମାଧ୍ୟମ ଆମ ମୁଣ୍ଡରେ ଭର୍ତ୍ତି କରିଛି। ନରେନ୍ଦ୍ର ମୋଦି ନୁହନ୍ତି ତ ଭାରତର ପ୍ରଧାନମନ୍ତ୍ରୀ କିଏ ହେବ, ନବୀନ ବାବୁ ନୁହନ୍ତି ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ଏହି ପ୍ରଶ୍ନ ଏକ ଅବାନ୍ତର ପ୍ରଶ୍ନ। ଗତ ଦୀର୍ଘ ନରେନ୍ଦ୍ର ମୋଦି ଗତ 5 ବର୍ଷ ତଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହୋଇଥିଲେ, ତା ପୂର୍ବରୁ ଜବାହରଲାଲ ନେହେରୁ ଆସିଥିଲେ। ଇଣ୍ଡିଆ ଇଜ୍ ଇନ୍ଦିରା, ଇନ୍ଦିରା ଇଜ୍ ଇଣ୍ଡିଆର ସ୍ଲୋଗାନ ଥିଲା। ଇନ୍ଦିରା ଗାନ୍ଧୀ ଗଲେ, ରାଜୀବ ଗାନ୍ଧୀ ଗଲେ, ପି ଭି ନରସିଂହ ରାଓ ଗଲେ, ଭି ପି ସିଂହ ଗଲେ, ଦେବେଗୌଡ଼ା ଗଲେ, ଡକ୍ଟର ମନମୋହନ ସିଂ 2 ଥର ପ୍ରଧାନମନ୍ତ୍ରୀ ହେଲେ, ତାପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ଏକ ବିଚାର ନେଇ ପହଞ୍ଚାଇବ ଏବଂ ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସିଧାସଳଖ ଭାବରେ ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀଙ୍କୁ କିଏ ଭୋଟ ଦିଅନ୍ତି। ସର୍ବାଧିକ ସାଂସଦ ଯାହାକୁ ଚାହିଁବେ ସେ ହେବେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ସର୍ବାଧିକ ବିଧାୟକ ଯାହାକୁ ଚାହିଁବେ ସେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଗଣତନ୍ତ୍ରର ଛାଞ୍ଚ ବା ଗଣତନ୍ତ୍ରର ଢାଞ୍ଚା। ନବୀନ ବାବୁ ଓଡ଼ିଶାକୁ ଆସିବା ପୂର୍ବରୁ ଓଡ଼ିଶା ସହିତ କୌଣସି ବାଟରେ ବା କୌଣସି ତରିକାରେ ସମ୍ପୃକ୍ତ ନଥିଲେ, ତେବେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତି ହେଲେ? ଲୋକ ତିଆରି କରିବେ ନିଜର ବିକଳ୍ପ, ନିଜର ବ୍ୟବସ୍ଥା, ଏହି ବ୍ୟବସ୍ଥା ହିଁ ଭାରତବର୍ଷକୁ ପରିଚାଳିତ କରିବ ଏବଂ ଲୋକଙ୍କ ଭିତରେ ଶାଗଖିଆ ପେଜପିଆଙ୍କ ଭିତରେ ଦ୍ୱନ୍ଦ୍ୱ ଲଗାଇଦେଇ ଲୋକର ଅସଲ ଇସ୍ୟୁକୁ ଦୂରେଇ ନେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସଠୁ ଦୂରେଇ ଯାଇ ଏକ ଭିନ୍ନ ରଙ୍ଗୀନ ପରିବେଶରେ ପରସ୍ପରକୁ ହାର୍ଦ୍ଦିକ ଭାବରେ ଭଲ ପାଇବାର, ରଙ୍ଗୀନ ଭାବରେ ଦେଖିବାର ପରିବେଶ ବା ସୁଯୋଗ ଆମକୁ ଦେଇଛି ହୋଲି। ହୋଲିକୁ ସମସ୍ତେ ମନ ଖୁସି ଆନନ୍ଦରେ ବିତାନ୍ତୁ। ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଭେଦଭାବର କୌଣସି ଆବଶ୍ୟକତା ନାହିଁ ବା ଭେଦଭାବର କୌଣସି କାରଣ ନାହିଁ। ଏହା ଏକ ତରିକା ଯାହା ତିଆରି ହୋଇଛି ଉପରମୁଣ୍ଡରୁ ବା ନେତାମାନଙ୍କ ଦ୍ୱାରା। ଏଇ କିଛିଦିନ ତଳେ ଯେଉଁମାନେ ନେତାଙ୍କ ସମର୍ଥନରେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ନେତାଙ୍କ ସମର୍ଥନରେ କହୁଥିଲେ ପଦ୍ମ ଚିହ୍ନ ଜିନ୍ଦାବାଦ, ଗୋଟି ଗୋଟି କରି ବିଚାର କରନ୍ତୁ ସେ ନେତା ଏବେ କେଉଁଠି ଅଛନ୍ତି? ନିଜ ଶଙ୍ଖ ଭିତରେ ଶଙ୍ଖ ଦଳ ଯାହା ପାଇଁ ଜିନ୍ଦାବାଦ କହୁଥିଲେ ସେ ଏବେ ଶଙ୍ଖରେ ଅଛନ୍ତି ତ? ଯାହା ପାଇଁ ଜିନ୍ଦାବାଦ କହୁଥିଲେ ସେ ଏବେ ପଦ୍ମରେ ଅଛନ୍ତି ତ? ତେବେ ମଣିଷ ମଣିଷ ଭିତରେ, ଭୋଟର ଭିତରେ, ନାଗରିକ ଭିତରେ ଏତେ ଭେଦଭାବର କାରଣ କ'ଣ? ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ତାକୁ ଭୁଲି ପରସ୍ପରକୁ ଭଲ ପାଇବାର ସୁଯୋଗ ଆମକୁ ଆଣି ପହଞ୍ଚାଇଛି ହୋଲି। ଏ ହୋଲିକୁ ସମସ୍ତେ ଆନନ୍ଦର ସହିତ ପାଳନ କରନ୍ତୁ। ବର୍ତ୍ତମାନ ଭାରତବର୍ଷରେ ସାଧାରଣ ନାଗରିକର ଯେଉଁ ମୌଳିକ ସମସ୍ୟା, ପିଇବା ପାଣି କଥା ହେଉ, ଶିକ୍ଷାର କଥା ହେଉ, ସ୍ୱାସ୍ଥ୍ୟର କଥା ହେଉ, ରୋଜଗାରର କଥା ହେଉ, ଆକୁ ଦୂରେଇ ଯିବା ପାଇଁ ନାନା ରକମ ଜିଙ୍ଗିଲ ତିଆରି ହେଉଛି ଏବଂ ଅଫିସରେ ମାନେ ପୁରା କର୍ପୋରେଟ୍ ଷ୍ଟାଇଲରେ ଆପଏଣ୍ଟ ହେଉଛନ୍ତି କିଛି ଲୋକ, ଯେଉଁମାନେ ବିଜ୍ଞାପନର ଡିଜାଇନ୍ ତିଆରି କରିବେ, ବିଜ୍ଞାପନର ସ୍ଲୋଗାନ୍ ତିଆରି କରିବେ, ବିଜ୍ଞାପନର ଢାଞ୍ଚା ତିଆରି କରିବେ, କିଭଳି ଭାବରେ ଭୋଟରଟିଏ ସହଜରେ ପ୍ରଲୋଭିତ ହୋଇଯାଇପାରିବ। ଅଚ୍ଛେ ଦିନର ସ୍ଲୋଗାନ ଆସିଥିଲା 5 ବର୍ଷ ତଳେ, କୁଆଡ଼େ ଗଲା ଅଚ୍ଛେ ଦିନ? କଳାଧନ ଫେରି ଆସିବ କେଉଁଠି? କେତେ କଳାଧନ ଫେରି ଆସିଲା? କଳାଧନ ଫେରି ଆସିବା ପାଇଁ ମଝିରେ ପୁଣି ବିମୁଦ୍ରାକରଣ ହେଲା, ଯେତକ ଟଙ୍କା କଳା ହୋଇକି ବଜାରରେ ଥିଲା ସବୁତକ ଫେରିକି ଧଳା ହୋଇଗଲା, କେଉଁଠି ଗଲା? କୁଆଡ଼େ ଗଲେ ନୀରବ ମୋଦି? ଗିରଫ ହେଲେ ବୋଲି ଖବରକାଗଜରେ ବାହାରିଛି। ତେବେ ସେ ଗିରଫ ନୀରବ ମୋଦି କେବେ ଆସିବେ? ଯେମିତି ବିଜୟ ମାଲ୍ୟା ଗିରଫ ହେଲେ ବୋଲି କାଗଜରେ ବାହାରିଥିଲା, ସିଏ କେବେ ଆସିବେ ନ ଆସିବେ ବଡ଼ କଥା ନୁହଁ। ବଡ଼ କଥା ହେଉଛି କଳାଧନ କେବେ ଭାରତବର୍ଷକୁ ଫେରିବ। ଚିଟ୍ ଫଣ୍ଡରେ ଯେଉଁ ଟଙ୍କା ଠକେଇ ହୋଇଥିଲା, ସେ ଟଙ୍କା ଠକେଇରେ ସାମଗ୍ରିକ ଭାବରେ ଗୋଟେ ବ୍ୟବସ୍ଥା ଲାଗି ରହିଥିଲା, ଶାସକ ଦଳର ବ୍ୟବସ୍ଥା। ବିଜେପି ବିଜେଡ଼ି ସରକାର ମିଳିତ ଭାବରେ ସରକାରରେ ଥିଲାବେଳେ କୋଅପରେଟିଭ୍ ଆଇନ ବା ସମବାୟ ଆଇନକୁ ବଦଳା ଯାଇଥିଲା ଚିଟ୍ଫଣ୍ଡ ଠକମାନଙ୍କୁ ସୁହାଇବା ପାଇଁ। ଚିଟ୍ଫଣ୍ଡ ଠକେଇର ସିବିଆଇ ତଦନ୍ତ ହେଉଥିଲା, ସିବିଆଇ କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଏକ ସଂସ୍ଥା ଏବଂ ସିବିଆଇକୁ କିଭଳି କାଠ କଣ୍ଢେଇ, ମାଟି ଖଣ୍ଡେଇ ବା ଶୁଆ ଭଳିଆ ବ୍ୟବହାର କରାହେଉଥିଲା ସେ କଥା ସମସ୍ତେ ଆଖି ଆଗରେ ଦେଖିଲେ। ପୂର୍ବ ସରକାର UPA 2 ସରକାର ବେଳେ ସୁପ୍ରିମକୋର୍ଟ କହିଥିଲେ ସିବିଆଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପିଞ୍ଜରାରେ ବନ୍ଦ ହୋଇଥିବା ଗୋଟେ ଶୁଆ ବୋଲି।
ଏବେ କେନ୍ଦ୍ର ସରକାରଙ୍କର ପିଞ୍ଜରାରେ ବନ୍ଦ ହୋଇଥିବା ଶୁଆ ଆଉ ସାରି ଦୁଇଟା ଯାକର ଭୂମିକା ସିବିଆଇ ନେଲା ଏବଂ ସୁପ୍ରିମକୋର୍ଟ କହିଲା ପରେ ସରକାର ଚୁପ୍ ରହିଲେ, କିଏ କିଛି ବ୍ୟବସ୍ଥା କଲେନି ଏବଂ ସେହି ସିବିଆଇ ତଦନ୍ତ କରୁଥିଲା ଓଡ଼ିଶାରେ ଚିଟ୍ଫଣ୍ଡ ଠକେଇର କ'ଣ ଫଳ ବାହାରିଲା, କେତେ ଜଣଙ୍କର ପଇସା ଫେରି ପାଇଲେ, କେତେ ଜଣ ଲୋକ, ବହୁ ଲୋକଙ୍କର ଜୀବନ ଯାଇଛି, ବହୁ ସାଧାରଣ ଲୋକଙ୍କର ପଇସା ତା ଭିତରେ ଖର୍ଚ୍ଚ ହୋଇଛି। ସରକାର ଗ୍ୟାରେଣ୍ଟି ଦେଇଥିଲେ ଏଇ ଏଇ ଅର୍ଥରେ ଆମେ କହିବାକୁ ଚାହୁଁ, ସରକାର ଆଇନର ସଂଶୋଧନ କରିଥିଲେ ଏବଂ ସରକାର PPP ମୋଡ଼ରେ, ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ମୋଡ଼ରେ ସେମାନଙ୍କ ସହିତ ବ୍ୟବସାୟ କରୁଥିଲେ। ବିଭିନ୍ନ କ୍ଷେତ୍ରରେ ସରକାର ନିଜେ ଉଦ୍ଘାଟନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ବି ଯାଇ ପହଞ୍ଚୁଥିଲେ ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ବା ବିଭିନ୍ନ କାର୍ଯ୍ୟକଳାପରେ, ଲୋକ ଭରସା କରିଥିଲେ, ବିଶ୍ୱାସ କରିଥିଲେ। ଏପଟେ ଜମି ଅଧିଗ୍ରହଣ ଗୋଟେପଟେ ଚାଲିଥିଲା, କର୍ପୋରେଟ୍କୁ ଜମି ଦେବା ପାଇଁ ସରକାର ଓଡ଼ିଶାରେ ଜମି ଅଧିଗ୍ରହଣ କରୁଥିଲେ ଏବଂ ଯେଉଁଠି ଜମି ଅଧିଗ୍ରହଣ କରୁଥିଲେ ସେଇଠି ଯାଇକି ଠକ କମ୍ପାନୀମାନେ ପହଞ୍ଚୁଥିଲେ। କୋଟି କୋଟି ଟଙ୍କା ସାଧାରଣ ଲୋକର, କେଉଁଠି ପେନ୍ସନ୍ ପାଉଥିବା ଗରିବ ଲୋକଟା ଯିଏ ଅପେକ୍ଷା କରିଥିଲା ପେନ୍ସନ୍ ପଇସାରେ ଚଳିବି, ଜୀବନସାରା ଔଷଧ ଟିକେ ପାଇବି, ସେ ପେନ୍ସନ୍ ପାଇଲାନି, କି ଝିଅ ବାହାଘର କରିବା ପାଇଁ ପଇସା ରଖିଥିଲା, ସେସବୁ ଅନେକ ଏଜେଣ୍ଟ ଆତ୍ମହତ୍ୟା କଲେ। କ୍ଷୀର ବିକୁଥିବା ଲୋକ, ଅଟୋ ଚଲାଉଥିବା ଲୋକ, ପାନ ଦୋକାନ କରିଥିବା ଲୋକ, ମୋଚି କାମ କରୁଥିବା ଲୋକ, ଏ ସାଧାରଣ ଲୋକର ପଇସା ତା ଭିତରେ ଯାଇଛି। ଏବଂ ଦୁଃଖର କଥା ହେଉଛି, ଏ ଚିଟ୍ଫଣ୍ଡରେ ଯେଉଁ ଲୋକଙ୍କର ପଇସା ଯାଇଛି ତା ଭିତରୁ 80% ଲୋକ ନା ହ୍ୱାଟ୍ସଆପ୍ ଜାଣନ୍ତି, ନା ଫେସବୁକ୍ ଜାଣନ୍ତି, ନା ପାଞ୍ଚ ଜାଣନ୍ତି, ନା ପେଞ୍ଚ ଜାଣନ୍ତି। ସେମାନଙ୍କୁ ଭୁଲେଇବା ପାଇଁ ବର୍ତ୍ତମାନ ଜିଙ୍ଗିଲ୍ ତିଆରି ଚାଲୁଛି। ମେ ଚୌକିଦାର ହୁଁ, ଚୌକିଦାରକୁ ନେଇ ସେତେବେଳେ କୁହା ହେଉଥିଲା ଚାହାବାଲା, ଏବେ ଆସି କୁହାହେଲାଣି ଚୌକିଦାର। ଯେ ଚୌକିଦାରମାନଙ୍କର ଅବସ୍ଥା କ'ଣ ଭାରତବର୍ଷରେ, ଯେଉଁମାନେ ଚୌକିଦାରୀ ପେଶାରେ ରୋଜିରୋଟି କମାଉଛନ୍ତି, ଯେଉଁମାନେ ଚୌକିଦାରୀକୁ ନିଜର ପେଶା ଭାବରେ ଆବରି ନେଇଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ସେ ବିଷୟରେ କିଏ କେବେ ଚିନ୍ତା କରିଛି? ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି କହିଥିଲେ, ମୁଁ ସଚିବାଳୟ ଜଗିଛି, ତୁମେ ଗାଁକୁ ଜଗ। ସଚିବାଳୟ ଭିତରେ ମହାନଦୀର ପାଣି ଛତିଶଗଡ଼ ଯିବା ପାଇଁ ବ୍ୟବସ୍ଥା ହୋଇଗଲା, କେହି ତା'ର ସୁରାଗ ପାଇଲେ ନାହିଁ ଏବଂ ତା'ର ନାମକୁ ମାତ୍ର ପ୍ରତିବାଦ କେବଳ ହେଲା, ଛତିଶଗଡ଼ର ପାଣି ଉପର ମୁଣ୍ଡରେ ଅଟକାଇ ଦେଇଛି ବିଜେପି ସରକାର। ତତ୍କାଳୀନ ବିଜେପି ସରକାର ଛତିଶଗଡ଼ରେ ଅଟକାଇ ଦେଇଛନ୍ତି। ସେଠିକା ବିଜେପି ସରକାର କ'ଣ କରିଥିଲେ, PPP ମୋଡ଼ରେ ପ୍ରକଳ୍ପ ତିଆରି କରିଥିଲେ ବା ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ମୋଡ଼ରେ ପ୍ରକଳ୍ପ ତିଆରି କରିଥିଲେ, ପଇସା ଉଠାଇଥିଲେ, ବନ୍ଧ ତିଆରି କରିଥିଲେ କୋଇଲାରୁ ବିଦ୍ୟୁତ୍ ଉତ୍ପାଦନ କରୁଥିବା କମ୍ପାନୀକୁ ବିକିବା ପାଇଁ, ଏବଂ ଯେଉଁମାନଙ୍କଠୁ PPP ମୋଡ଼ରେ ପଇସା ଉଠାଇଥିଲେ ସେମାନଙ୍କ ସହିତ ଓଡ଼ିଶା ସରକାର ଗଠବନ୍ଧନ କଲେ, ସେହିମାନଙ୍କୁ ଓଡ଼ିଶା ସରକାର ଓଡ଼ିଶାକୁ ଡାକି ଆଣିଲେ, ଆସ ଏଠି ବ୍ୟବସାୟ କର, ଲୋକ ଫାଇଦା ଉଠାଅ, ଆମର ଏଠି ବି କୋଇଲା ଅଛି, ଏଠି ବି ପାଣି ଅଛି। ତେବେ ପ୍ରତିବାଦ କରିବ କିଏ? ଲୋକଙ୍କର ପାଣି ସମସ୍ୟାକୁ ନେଇ ପ୍ରତିବାଦ କରିବ କିଏ? ଲୋକଙ୍କର ଶିକ୍ଷା ସମସ୍ୟାକୁ ନେଇ ପ୍ରତିବାଦ କରିବ କିଏ? ଚିଟ୍ଫଣ୍ଡ ଠକେଇର ପ୍ରତିବାଦ କରିବ କିଏ? ଶାହା କମିଶନ UPA 2 ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ତଦନ୍ତ କଲେ ଏବଂ କହିଲେ 69,000 କୋଟି ଟଙ୍କା କେବଳ ଟିକସ ଠକେଇ ହୋଇଛି ଓଡ଼ିଶାର। ଏହାର ତଦନ୍ତ ହେଲା ନାହିଁ ଗତ 5 ବର୍ଷ ଧରି। ବିଜେପି ସରକାର, ଆଉ ଗୋଟେ ସରକାର କେନ୍ଦ୍ରରେ କ୍ଷମତାକୁ ଆସିଲା, କେହି ତଦନ୍ତ କଲେ ନାହିଁ, ସେ କଥା ସେଇଠି ରହିଲା, କାହିଁକି ତଦନ୍ତ ହେଲାନି? ତଦନ୍ତ ଏଇଥିପାଇଁ ହେଲା ନାହିଁ, ଯେଉଁମାନେ ଠକେଇର ମୁଖ୍ୟ ଥିଲେ, ଯେଉଁମାନଙ୍କୁ ଆୟୁଧ କରିଥିଲେ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କର୍ପୋରେଟ୍ ହାଉସ୍ ବର୍ତ୍ତମାନ ସରକାରଙ୍କୁ ଚଳାଉଛନ୍ତି, ସରକାରରେ ଯିଏ ବି ଆସୁ। ସେଇଥିପାଇଁ ସିଧାସଳଖ ଭାବରେ 5 ବର୍ଷ କ୍ଷମତା ରହିଲା ପରେ ବିଧାୟକମାନେ ଟିକେଟ୍ ନ ପାଇଲେ କହୁଛନ୍ତି ଏ ସବୁଠାରୁ ଖରାପ ମୁଖ୍ୟମନ୍ତ୍ରୀ, ଏ ଦଳ ସବୁଠାରୁ ଖରାପ। ଏବେ ପଦ୍ମଫୁଲ ଜିନ୍ଦାବାଦ, 5 ବର୍ଷ ଯାକ ଯେଉଁମାନେ କହୁଥିଲେ ପଦ୍ମଫୁଲ ମୁର୍ଦ୍ଦାବାଦ, ସେମାନେ କହୁଛନ୍ତି ପଦ୍ମଫୁଲ ଜିନ୍ଦାବାଦ। ସେ ଦାମୋଦର ରାଉତ ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ଆଗକୁ ଧାଡ଼ିଲେ ଯେଉଁ ବିଧାୟକ ବା ସାଂସଦମାନେ ଟିକେଟ୍ ନ ପାଇ ଯାଇଛନ୍ତି ସେମାନେ ହୁଅନ୍ତୁ, କିମ୍ବା ଅପେକ୍ଷାରେ ଦଳ ପରିବର୍ତ୍ତନ କରିବା ବା ହୃଦୟ ପରିବର୍ତ୍ତନ ଅପେକ୍ଷାରେ ଥିବା ନେତାମାନେ ହୁଅନ୍ତୁ, ଏମାନଙ୍କର ସାଧାରଣ ଜନତା ବା କର୍ମୀମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। ମୋତେ ଟିକେଟ୍ ଦିଅ, ମୁଁ ବିଧାୟକ ହେବି, ମୁଁ MLA ହେବି, ମୁଁ ସାଂସଦ ହେବି ବା ମୁଁ MP ହେବି, ଇଏ ହେଉଛି ମତଲବ। ଥରେ ଯଦୁପତି ବନିଗଲେ, MLA MP ବନିଗଲେ, ସେ ଆଉ ଲୋକ ପ୍ରତିନିଧି ନୁହନ୍ତି, ଗଣଙ୍କ ସହିତ ତାଙ୍କର ଟଚ୍ ଛାଡ଼ିଯାଏ। ଲୋକପ୍ରତିନିଧିର ସମ୍ଭବତଃ କିଛି ଆବଶ୍ୟକତା ନାହିଁ, ଓଡ଼ିଶାରେ ତ କ୍ୟାବିନେଟ୍ ଯେତେବେଳେ କ୍ୟାବିନେଟ୍ର ମିଟିଂ ହୁଏ, ମୁଖ୍ୟମନ୍ତ୍ରୀ କ'ଣ ଗୋଟାଏ ପଢ଼ି ଦିଅନ୍ତି, ତାକୁ ସମସ୍ତେ ହାତ ଟେକି ସମର୍ଥନ କରନ୍ତି। ଏବଂ ଆମେ ଏଭଳି ଲୋକପ୍ରତିନିଧିମାନେ ତିଆରି କରୁ ଯେଉଁମାନେ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା କରନ୍ତି ନାହିଁ। ଏବଂ ଲୋକପ୍ରତିନିଧି କହିଲେ ବୁଝାଯାଏ, ମିଡ଼ିଆ ଯାଇ ପଚାରେ, ତୁମର ଏଠି ରାସ୍ତା ହୋଇନି, ତୁମର ଏଠି ସ୍କୁଲ ହୋଇନି, ତୁମର ଲାଇବ୍ରେରୀ ହୋଇନି। କିନ୍ତୁ ବଡ଼ କଥା ହେଉଛି, ସରକାର ଯେଉଁ ପଲିସି ତିଆରି କରିବେ, ଯେଉଁ ନୀତି ତିଆରି କରିବେ, ଯେଉଁ ବିଧେୟକ ତିଆରି କରିବେ, ସେଠି ଆମର ଲୋକପ୍ରତିନିଧିମାନେ ନୀରବ ରୁହନ୍ତି ଏବଂ ଆମର ସାଂସଦମାନେ ପ୍ରତିଜ୍ଞା କରିଥାନ୍ତି, ପାର୍ଲାମେଣ୍ଟ ଭିତରେ ମୁହଁ ସିଲେଇ କରିବୁ, ଓଡ଼ିଶାରେ କଥା କହିବୁ ମିଡ଼ିଆ ଅଫିସରେ ବସି, ପାର୍ଲାମେଣ୍ଟରେ ନୀରବ ରହିବୁ, ଇଏ ଗୋଟେ ବ୍ୟବସ୍ଥା ଚାଲି ଆସିଛି। ଏବଂ କିଛି ଲୋକ, ଏଇ 10-50 ଧରି ନିଅନ୍ତୁ, 400-500 ଲୋକ T20 ଟିମ୍ ଭଳିଆ ଦଳବଦଳ କରିବେ, ଆଜି ଏ ଟିମ୍ରେ ଖେଳୁଥିବେ, କାଲି ସେ ଟିମ୍ରେ ଖେଳିବେ। ଏବଂ କେଉଁମାନେ ଲୋକପ୍ରତିନିଧି ହୁଅନ୍ତି, ଏବେ ଜଣେ IAS ଅଫିସର VRS ନେଇ ଆସିଛନ୍ତି, BJP ଦଳରୁ ଠିଆ ହେବେ, ଭୁବନେଶ୍ୱରରୁ ସାଂସଦ ବୋଲି ଶୁଣାଯାଉଛି। ଏବଂ କେବଳ ତାଙ୍କୁ କାହିଁ କହିବା, ଏମିତି ବହୁ ଲୋକ ଅପେକ୍ଷା କରିଛନ୍ତି, ବହୁ ପ୍ରଶାସନିକ ଅଫିସର, ବହୁ ପୋଲିସ ଅଫିସର, କିଏ VRS ନେଇଛନ୍ତି, କିଏ ରିଟାୟାର୍ଡ଼ ହୋଇଛନ୍ତି, ଅପେକ୍ଷା କରିଛନ୍ତି ଯେ ସାଂସଦ ହେବେ, ବିଧାୟକ ହେବେ,
କାହିଁକି ସେମାନେ ବିଧାୟକ ହେବେ? ସେମାନଙ୍କୁ ଯେଉଁ ଜାଗାରେ ସାଂସଦ ବିଧାୟକ ପାଇଁ ଦିଆଯିବ ବା ଟିକେଟ୍ ଦିଆଯିବ ସେ ଜାଗାରେ ଆଗରୁ କର୍ମୀ ଥିଲେ, ନିଜର ଜୀବନ ବରବାଦ କରିଛନ୍ତି, ଯୌବନ ବରବାଦ କରିଛନ୍ତି, ନେତାଙ୍କ ପଛରେ ଜିନ୍ଦାବାଦ ଜିନ୍ଦାବାଦ କହିଛନ୍ତି, ସେମାନେ କେଉଁଠିକି ଯିବେ? ସେମାନେ କିଭଳି ଥଇଥାନ ହେବେ? ଯେଉଁମାନେ ଲୋକଙ୍କ ସହିତ ସମ୍ପର୍କିତ ଥିଲେ ଦଳୀୟ ରାଜନୀତି ନାଁରେ ଦୀର୍ଘ 5 ବର୍ଷ 10 ବର୍ଷ 15 ବର୍ଷ 20 ବର୍ଷ ଧରି ନିଜର ସାମଗ୍ରିକ ଜୀବନକୁ ତା ଭିତରେ ସାମିଲ କରାଇଥିଲେ, ସେମାନେ କୁଆଡ଼େ ଯିବେ? ସେମାନଙ୍କର ଭବିଷ୍ୟତ କୁଆଡ଼େ ଯିବ? ସେମାନେ କ'ଣ କିଛି ଗୋଷ୍ଠୀରେ ଲୋକ ତିଆରି ହେଇଛନ୍ତି, ବରାବର ମୁଣ୍ଡରେ ପଗଡ଼ି ବାନ୍ଧି ଠେଙ୍ଗା ଧରି ଜିନ୍ଦାବାଦ ଜିନ୍ଦାବାଦ ମୁର୍ଦ୍ଦାବାଦ ମୁର୍ଦ୍ଦାବାଦ କହୁଥିବେ ଏବଂ ସବୁବେଳେ ଚାମଚା ହେଇ ତିଆରି ହେଇଥିବେ? ଆମେ କହିବାର ଅର୍ଥ ହେଉଛି ଗଣତନ୍ତ୍ରରେ ଗଣର ସମ୍ପୃକ୍ତି ଧୀରେ ଧୀରେ କମିଯାଉଛି। ଇଏ ହେଉଛି ସମ୍ଭବତଃ ଉପର ମୁଣ୍ଡରେ ତିଆରି ହେଇଥିବାର ଗୋଟାଏ ବ୍ୟବସ୍ଥା, ଏବଂ ଯାହାକୁ ଦୂରେଇ ନେବା ପାଇଁ ୟାକୁ ତା ବିରୁଦ୍ଧରେ ତାକୁ ୟା ବିରୁଦ୍ଧରେ ଉସ୍କା ଯାଉଛି। ସୋସିଆଲ ମିଡ଼ିଆରେ ଗାଳି ଗୁଲଜ ଚରମ ସୀମାରେ ପହଞ୍ଚିଛି। ଯେତେବେଳେ ଚାପ ପଡ଼େ, ଯେତେବେଳେ ଶିକ୍ଷା ଉପରେ ଆକ୍ରମଣ ହୁଏ, ଯେତେବେଳେ ସ୍ୱାସ୍ଥ୍ୟ ଉପରେ ଆକ୍ରମଣ ହୁଏ, ଯେତେବେଳେ ପେଟ୍ରୋଲ ଦର ହୁ ହେଇ ପଡ଼େ, ସେତେବେଳେ ସରକାର ସମର୍ଥକ ବା ଭକ୍ତମାନଙ୍କୁ ବା ଚେଲାଚାମୁଣ୍ଡାମାନଙ୍କୁ କିଏ ଶସ୍ତା ଦରରେ ସୁଲଭ ଦରରେ ପେଟ୍ରୋଲ ଯୋଗାଇ ଦିଏନି? ବଜାର ଯେତେବେଳେ ମହଙ୍ଗା ହୁଏ, ସେତେବେଳେ କିଏ ଶସ୍ତା ଦରରେ ତାଙ୍କୁ ପରିବାପତ୍ର ଦିଏନି? ତାଙ୍କ ପିଲାକୁ ଶସ୍ତାରେ ମଧ୍ୟ ଶିକ୍ଷା ମିଳେନି? ଇଏ ହେଉଛି ଅସଲ ସମସ୍ୟା। ଏବଂ ଆମେ ଯେଉଁ ସାଂସଦ ବିଧାୟକମାନଙ୍କ କଥା କହୁଥିଲୁ, ଆମ ପାଖରେ ଗୋଟେ ତଥ୍ୟ ଅଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ବା ଇଲେକ୍ସନ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଗୋଟେ ତଥ୍ୟ ଦେଇଛି, ଯେଉଁ ତଥ୍ୟ ଅନୁସାରେ ଆମ ଓଡ଼ିଶାରେ ଯେଉଁମାନେ ସତ୍ୟପାଠ ଦାଖଲ କରିଛନ୍ତି, 76 ଜଣ ସତ୍ୟପାଠ ଦେଇଛନ୍ତି ଯେ ଆମେ କୋଟିପତି, ନିଜେ କୋଟିପତି ବୋଲି 76 ଜଣ ବିଧାୟକ ଓଡ଼ିଶାର ସତ୍ୟପାଠ ଦେଇଛନ୍ତି। ଏବଂ ଲୋକସଭାରେ 442 ଜଣ MP ସତ୍ୟପାଠ ଲେଖିକି ଦେଇଛନ୍ତି ଯେ ସେମାନେ ହେଉଛନ୍ତି କୋଟିପତି। ରାଜ୍ୟସଭାର 90% ସାଂସଦ ହେଉଛନ୍ତି କୋଟିପତି। ଏବଂ ରାଜ୍ୟସଭାରେ ଯେଉଁମାନେ ସାଂସଦ ହେଉଛନ୍ତି, ରାଜ୍ୟସଭା ତିଆରି ହୋଇଥିଲା ଯେଉଁମାନେ ସିଧାସଳଖ ଭାବରେ ଏ ଯେଉଁ ରାଜନୀତି ଭିତରେ ପଶିପାରିବେନି, ସେମାନଙ୍କର କ୍ଷେତ୍ର ଅଲଗା, କିଏ ଗବେଷଣାରୁ ଆସିଛନ୍ତି, କିଏ ଶିକ୍ଷାରୁ ଆସିଛନ୍ତି, କିଏ ସ୍ୱାସ୍ଥ୍ୟରୁ ଆସିଛନ୍ତି, କିଏ କିଏ ବୈଜ୍ଞାନିକ, କିଏ ସଙ୍ଗୀତଜ୍ଞ, ଯେଉଁମାନଙ୍କର ସାମାଜିକ ଅବଦାନ ରହିଛି ସମାଜର ବିକାଶ ପଛରେ, ସେମାନଙ୍କୁ ରାଜ୍ୟସଭା ବା ଅପର ହାଉସ୍କୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ତାହା ହେଉଛି ରାଜ୍ୟସଭା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଲାଣି ରାଜ୍ୟସଭାର ଯେଉଁ ସାଂସଦ ଅଛନ୍ତି ସେମାନଙ୍କର ଆଭରେଜ, ସେମାନଙ୍କର ହାରାହାରି ଧନ ହେଉଛି 55.62 କୋଟି। ମାନେ ଜଣଙ୍କ ପାଖରେ 55.62 କୋଟି ଟଙ୍କା ହାରାହାରି ରହିଛି। ଇଏ ହେଉଛନ୍ତି ଆମର ରାଜ୍ୟସଭାର ସାଂସଦ। ଏକଥା କହିଲା ବେଳେ ଚିନ୍ତା କରିବାର ହେବ ସାଧାରଣ ଜନତାର ଗଣତନ୍ତ୍ର ସହିତ ସମ୍ପୃକ୍ତି କିଭଳି ଭାବରେ ହେବ, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ହୋଇକରି ଠିଆ ହୋଇଛି। ହାପି ହୋଲି ସାର୍। ଆରେ ହାପି ହୋଲି ହାପି ହୋଲି, ଏରୁ ଅରୁ ଅରୁ ମୁଁ ସେପଟୁ ପଳାଏ। ହୋଲି ଗୋଟେ ହୋଲିର ଆନନ୍ଦ ଗୋଟେ ଅଲଗା। ଦିଅ ତମେ ଟିକେ ମାରିଦେ। ଆରେ ତମ ମୁହଁ ତ ପୁରା ଧଳା ଅଛି, ଜମା ରଙ୍ଗ ହେଇନି। ହାପି ହୋଲି ମୁଁ ମାରିଦେଲି ତମ ପାଇଁ। ସାର୍ ବିଜେପି ବିଜେଡି କଂଗ୍ରେସରେ ତ ଚାଲିଛି ହୋଲି, ଆଉ ବୈଜୟନ୍ତ ବାବୁ ଗଲା ପରେ ସମସ୍ତେ ସେଇ ବିଜେପି ଆଡ଼କୁ ମୁହାଉଛନ୍ତି ଆଉ। ନା ନା, ବୈଜୟନ୍ତ ବାବୁ ଗଲା ପରେ ନୁହଁ, ଯିଏ ବିଜେଡି ଦଳରେ ତାର ସ୍ଥାନ ପାଉନି ସିଏ ଯାଇକି ବିଜେପି ଅଫିସରେ ପହଞ୍ଚୁଛି। ମାନେ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହୋଇଯାଉଛି ଯେ ଇଏ ଟିକେଟ୍ ପାଇଲା ନାହିଁ, କିମ୍ବା କିଏ ଆଶା କରୁଛି ଟିକେଟ୍ ପାଇବ ନାହିଁ, ସେଇମାନେ ଯାଇ ପହଞ୍ଚୁଛନ୍ତି। ଆଇଦର ସାଇଡ୍ ଅଫ୍ ଦି କଏନ୍, ବୋଥ୍ ଆର୍ ଆଇଦର ସାଇଡ୍ ଅଫ୍ ଦି କଏନ୍। ଦେଖୁନ ଗତ 5 ବର୍ଷ ଭିତରେ କ'ଣଟା ହେଇଛି, ବିମୁଦ୍ରାକରଣ ହେଇଛି, କ'ଣ ରହିଛି ଭୂମିକା ରହିଛି? ଏମାନେ ତ ଗୋଟେ ଠକ, ମାନେ ବିଜେଡ଼ି ତ କ'ଣ ଭୂମିକା ରହିଛି ମୁଁ କହିବାକୁ। ଦେଖୁନ ଗତ 5 ବର୍ଷ ଭିତରେ ବିମୁଦ୍ରାକରଣ ହେଇଛି, ବିଜେଡ଼ିର ତା ବିରୁଦ୍ଧରେ କ'ଣ ଭୂମିକା ରହିଛି? ଜିଏସ୍ଟି ହେଇଛି, ଜିଏସ୍ଟିକୁ ସମର୍ଥନ କରିଛନ୍ତି ଏମାନେ। ଯେତେବେଳେ ତେଲ ରେଟ୍ ବଢ଼ୁଛି, ମାନେ ବିଧାନସଭା ବେଳେ କହନ୍ତି ଯେ ତେଲ ରେଟ୍ ବଢ଼ୁଛି, ଆମେ ତାକୁ ବିରୋଧ କରୁଛୁ। ଯେତେବେଳେ ପାର୍ଲାମେଣ୍ଟ ଯେତେବେଳେ ଫୋରମ୍ରେ ଆବଶ୍ୟକତା ପଡ଼େ ଡିବେଟ୍ କରିବା ପାଇଁ, ମହାନଦୀରେ ପାଣି କଥା ହେଉ, ଜିଏସ୍ଟି କଥା ହେଉ, ତେଲ କଥା ହେଉ, ବିମୁଦ୍ରାକରଣ କଥା ହେଉ, ସେତେବେଳେ ତ ମୁହଁ ସିଲେଇ କରିକି ରୁହନ୍ତି। ତେଣୁ ଇଏ ଗୋଟେ ଖେଳ। ହଁ, ଯେଉଁ ବୈଜୟନ୍ତ ବାବୁଙ୍କ କଥା କହୁଥିଲ, ମୋ ପାଖରେ ଗୋଟେ ଅଛି, ଗୋଟେ ମୁଁ ଏପଟେ କାଢ଼ିଥିଲି। ଦେଖ, ବୈଜୟନ୍ତ ବାବୁ ହେଉଛନ୍ତି କିଏ, ତାଙ୍କ ଉପରେ ବିଧାନସଭା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ବିଜୁଳି ବିଲ୍ ବାକି ଅଛି 445.13 କୋଟି ଟଙ୍କା। କେବଳ ବୈଜୟନ୍ତ ବାବୁ ନୁହନ୍ତି, ଓଡ଼ିଶାରେ ଏମିତି ବହୁ କର୍ପୋରେଟ୍ ହାଉସ୍ ଅଛନ୍ତି ଯେଉଁମାନଙ୍କ ଉପରେ ବିଜୁଳି ବିଲ୍ ବାକି ଅଛି, ପାଣି ବିଲ୍ ବାକି ଅଛି, ସେ କଥା କେହି ଆଲୋଚନା କରନ୍ତି ନାହିଁ। କେବଳ ସେତିକି ନୁହଁ, ଯେତେବେଳେ ବିଜେପି ବିଜେଡ଼ି ମିଳିତ ସରକାର ଥିଲା ସେତେବେଳେ IDBI ବ୍ୟାଙ୍କ 2300 କୋଟି ଟଙ୍କା ଋଣ ଛାଡ଼ କରିଥିଲା ବୈଜୟନ୍ତ ବାବୁଙ୍କୁ, ଏକଥା କେହି ଉଠାଉନାହାନ୍ତି। ତେଣୁ ବର୍ତ୍ତମାନ ଧୀରେ ଧୀରେ ଶାସନ ବ୍ୟବସ୍ଥାଟା ସେଇଭଳି କିଛି ଲୋକଙ୍କ ହାତକୁ ପଳାଇଛି। ଆଜି କିଏ ବିଜେଡ଼ି ହେବ, କିଏ ବିଜେପି ହେବ, ଆମ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି, ଲୋକଙ୍କ ଭିତରେ ଲଢ଼େଇ ଚାଲିଛି, ଲୋକଙ୍କ ଭିତରେ ରଙ୍ଗର ବାତାବରଣ ଆଉ ଟିକିଏ କମିଯାଉଛି ଆକୁ ନେଇକି, କିନ୍ତୁ ସେମାନେ ତା ଭିତରେ ଏକ ଅଛନ୍ତି।
ଆଜି ବିଜୟ ମହାପାତ୍ର ଛାଡ଼ି ସାରିଲେଣି, ପୁଣି ଆଲୋଚନା ହେଉଛି ବିଜୟ ମହାପାତ୍ର କାଳେ ଫେରିବେ କି, ବିଜୟ ମହାପାତ୍ର ଗ୍ରହଣୀୟ ହେବେ କି ନ ହେବେ, ଦିଲ୍ଲୀପ ରାୟ ଗ୍ରହଣୀୟ ହେବେ କି ନ ହେବେ, ଇଏ ସବୁ କଥାରେ ଆମମାନଙ୍କର କିଛି କଥା ନାହିଁ, ଆମମାନଙ୍କର କିଛି ସ୍ୱାର୍ଥ ନାହିଁ। କାଲି ସକାଳୁ ମୋ ପିଲାଟା କେଉଁଠି ପାଠ ପଢ଼ିବ ସେଇଟା ହେଉଛି ବଡ଼ କଥା, ସେ କଥା ଲୋକ ଆଲୋଚନା କରିବେ ନାହିଁ, ଶିକ୍ଷା କଥା ଆଲୋଚନା କରିବେ ନାହିଁ। ଏବେ ଦେଖ ପରୀକ୍ଷା ଚାଲିଛି ଗୋଟେ ସେଣ୍ଟର୍ରେ, ମୁଁ ଦେଖୁଥିଲି ଏବେ ପରୀକ୍ଷା ଚାଲିଛି ସେଣ୍ଟରରେ, CBSE ପରୀକ୍ଷା ଚାଲିଛି, ପିଲା ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି, ଯେତିକି ପ୍ୟାରେଣ୍ଟସ୍ ଠିଆ ହେଇଛନ୍ତି ତା ବାହାରେ ତାଠୁ ଆହୁରି ଅଧିକା ଠିଆ ହେଇଛନ୍ତି ଗୋଟେ ଗୋଟେ ପର୍ଚି ଧରିକିରି, ମାନେ ମୋ କୋଚିଂ ସେଣ୍ଟର୍ରେ ଆଡ଼ମିସନ୍ କରନ୍ତୁ, ମାନେ ଜାଲରେ ଯେମିତି ଇଲିସି ପଡ଼ିଯାଇଛି, ଇଏ ହେଉଛି ପିଲାଙ୍କର ଅବସ୍ଥା, ତା ବିରୁଦ୍ଧରେ କାହାର ଅଭିଯୋଗ ନାହିଁ। ତୁମେ ଦେଖିବ ଯେତେ ବଡ଼ ବଡ଼ ନେତା ଏମାନଙ୍କର ପିଲାମାନେ କେଉଁଠି ପାଠ ପଢ଼ନ୍ତି, ଲୋକ ଯଦି ପଚାରିବେ ଆପଣଙ୍କ ପିଲା କେଉଁଠି ପାଠ ପଢ଼ୁଛି, ତାହେଲେ ସେମାନଙ୍କ ପାଟି ଫର୍ମ ଭବାଯିବ, କାରଣ ସାଧାରଣ ଭୋଟର ପିଲା ଯେଉଁଠି ପାଠ ପଢ଼େ ଆଙ୍କ ପିଲା ସେଇଠି ପାଠ ପଢ଼ନ୍ତିନି। ପାଠ ପଢ଼ିଲା ପରେ ପୁଣି କୋଚିଂ ସେଣ୍ଟର୍ ବ୍ୟବସ୍ଥା ଅଛି, କୋଚିଂ ସେଣ୍ଟର୍କୁ ନଗଲେ ଜଣେ ଇଞ୍ଜିନିୟର ଡାକ୍ତର ହୋଇପାରିବନି, ତା ପାଇଁ 3 ଲକ୍ଷ 4 ଲକ୍ଷ ଟଙ୍କା ଦରକାର। ଏ ଦେଖ ଗୋଟେ ସ୍କୁଲରେ, ମୋ ପାଖରେ ଆଉ ଗୋଟେ ତଥ୍ୟ ଦେଖ, ଗୋଟେ ସ୍କୁଲରେ ଭୁବନେଶ୍ୱର ଗୋଟେ ସ୍କୁଲ ଅଛି, ODM ODM ପବ୍ଲିକ ସ୍କୁଲ, ତା ପବ୍ଲିକ ସ୍କୁଲ ତ ନୁହଁ, ପ୍ରାଇଭେଟ ସ୍କୁଲ, 7 ଦିନ ଅଭିଭାବକ ସେ ସ୍କୁଲ ଆଗରେ ଧାରଣାରେ ବସିଲେ, ଅଭିଭାବକ ଆସୋସିଏସନ ମାଲ ଧାରଣାରେ ବସିଲେ, ପିଲା ମାନେ ସରକାର ଗୋଟେ କମିଟି କରିଛନ୍ତି ଫି ନିର୍ଦ୍ଧାରଣ ପାଇଁ, ଗାର୍ଡିଆନ ମାନେ କହୁଛନ୍ତି ତୁମେ ଯଦି ଆମକୁ ବହି ବିକୁଛ ଆମକୁ GST ସହିତ ବିଲ୍ ଦିଅ, ସ୍କୁଲ GST ସହିତ ବିଲ୍ ଦେଉନି, ଗାର୍ଡିଆନ ମାନେ ଅଭିଯୋଗ କରୁଛନ୍ତି, ଗାର୍ଡିଆନ ମାନେ କହୁଛନ୍ତି ନୂତନ ଫି ନିର୍ଦ୍ଧାରଣ ହଉ, ତାପରେ ଆମେ ତୁମକୁ ନୂଆ ପଇସା, ଆମେ ତୁମକୁ ଯାହା ପଇସା କହିବ ସେଇଆ ଦେବୁ। ଦେଖ ପଞ୍ଚମ ଷଷ୍ଠ ଶ୍ରେଣୀ ପିଲାଙ୍କ ଘରକୁ TC ପଠା ହେଇଯାଉଛି ରେଜିଷ୍ଟର୍ଡ ପୋଷ୍ଟରେ ଗୋଟେ ପ୍ରାଇଭେଟ ସ୍କୁଲରୁ, ଯେତେବେଳେ ଇଲେକ୍ସନ୍ ଚାଲିଛି ଏ କାର୍ଯ୍ୟ ହେଉଛି, ମୁଁ କାହିଁକି କହୁଛି ଏଇ ଯେଉଁ ଗଲାକାଲି ତାଙ୍କ ଅନଶନ ପ୍ରତ୍ୟାହାର ହେଇଛି, ଇଲେକ୍ସନ୍ ଚାଲିଛି, ଘରୁ TC ପଠାଉଛି ତୁମେ ତୁମ ପିଲାକୁ ନେଇଯାଅ ଆମେ ସ୍କୁଲରୁ, ମାନେ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କୁ କୁହାହେଉଛି ତୁମେ ଫି ଦେଇନ, ସ୍କୁଲ କହୁଛି ଆମେ ତୁମେ ଯାହା ଫି କହିବୁ ତୁମେ ଦେବ, ଅଭିଭାବକମାନେ କହୁଛନ୍ତି ଆମେ ଡିଜିଟାଲ ବାଟରେ ଫି ଦେବୁ, ସ୍କୁଲ କହୁଛି ନେବୁନି, ପିଲାଙ୍କୁ କହୁଛି ତଳେ ବସ, ସ୍ପୋର୍ଟସରେ ପାର୍ଟିସିପେଟ୍ କରନି, ଡ୍ରାମାରେ ପାର୍ଟିସିପେଟ୍ କରିପାରିବନି, ଇଏ ହେଉଛି ଲୋକର ଅସଲ ସମସ୍ୟା, କିନ୍ତୁ ସେ କଥା ଆଉ ଆଲୋଚନା ହେଉନି, ସେ କଥା ଆଉ କେହି କନସିଡର କରୁନାହାନ୍ତି, ଇଏ ହେଉଛି ଗୋଟେ ସମସ୍ୟା ବର୍ତ୍ତମାନ, କିନ୍ତୁ ତା ଭିତରେ ତ ରଙ୍ଗ ଆସିଛି। ଆରେ ସମସ୍ତେ ଏଠି ଛାଇ ଫ୍ରେମରେ ମିଠା ଖାଇବୁ ଟି, ଆଜି ମିଠା କିଏ ହବ? ହଁ ହୋଲି ତ ମ୍ୟାଡାମ ତ ଆସିଲେଣି, ସାର୍ ଆପଣ କଥା ହୁଅନ୍ତୁ, ମୁଁ ଆସୁଛି, ମିଠା ଖାଇକି ଯିବୁ, ଖାଇ ଦିଅ ସାର୍, ଆପଣ ବି ଖାଆନ୍ତୁ। ଖାଉଛି ଗୋଟେ ହୋଲିଟା ଆଉ ମିଠା। ସାର୍ ପାଣି ଆଣିବାକୁ ଭୁଲିଗଲି, ପାଣି ଅଛି, ପାଣି ଅଛି। ସାର୍ କ୍ଷୀର ବୋତଲ 20 ଟଙ୍କା, ପାଣି ବୋତଲ ବି 20 ଟଙ୍କା, ସେଇ କଥା ପରେ ଆମେ ଏବେ ଆଲୋଚନା କରୁଥିଲୁ, ମାନେ ଲୋକଙ୍କର ଅସଲ ସମସ୍ୟା କେଉଁଠି ସେଇଟାକୁ ଛାଡ଼ିକି ମେ ଚୌକିଦାର ହଉ। ଆରେ ତମେ ଚୌକିଦାର ଆ ପ୍ରଧାନମନ୍ତ୍ରୀ ହଉ, ଚୌକିଦାର କାହିଁକି ହବ? ଯେତେବେଳେ କହିଥିଲା ହମ୍ ଚାଏ ବାଲେ, ଲୋକ ବିଶ୍ୱାସ କରି ଭୋଟ୍ ଦେଲେ, ଲୋକଙ୍କ ପାଇଁ କ'ଣ କରିଛ? ଏମ୍ପ୍ଲୟମେଣ୍ଟ କେତେ ହେଇଛି? ବିମୁଦ୍ରାକରଣ କ'ଣ ରେଜଲ୍ଟ ମିଳିଲା? କାହିଁକି ସରକାର ବେକାରୀ କେତେ ବଢ଼ିଛନ୍ତି, କେତେ ଲୋକ ନିଯୁକ୍ତି ପାଇଛନ୍ତି ତାର ତାଲିକା ଦେଉନାହାନ୍ତି? ସେ କଥା ଆଲୋଚନା ହେଉନି, ସେ କଥା ଆଲୋଚନା କରି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ପ୍ରକୃତରେ ବଡ଼ କଥା ହେଉଛି ଯେତେବେଳେ ନେତାମାନେ ଘରକୁ ଆସିବେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିବେ, ସେତେବେଳେ ଲୋକମାନେ ତାଙ୍କ କୂଅରୁ ତାଙ୍କ ଟ୍ୟାପ୍ରୁ ଆମେ ଫଟୋ ତ ବାହାରୁଛି, ନେତାମାନେ ବସିକି ଗରିବ ଘରେ ପଖାଳ ଖାଉଛନ୍ତି, ଯିଏ ଗରିବ ଘରେ ପଖାଳ ଖାଇଲା ସେ ନେତା ମହାନ ହୋଇଗଲା, ସେ ଲୋକ ମହାନ ହେଉ ନ ହେଉ ସିଏ ମହାନ ହେଇଗଲା। ନରେନ୍ଦ୍ର ମୋଦି ଏବେ ଦେଖେଇଲା 5 ଜଣ ଦଳିତଙ୍କର ଗୋଡ଼ ସଫା କରୁଥିଲେ ଗଙ୍ଗା କୂଳରେ, ଗୋଟେ TV ଚ୍ୟାନେଲ ଯାଇ ଘରେ ପହଞ୍ଚିଲା ତାଙ୍କର, ପ୍ରକୃତରେ ତାଙ୍କର ଅବସ୍ଥା କ'ଣ ଅଛି? ଅବସ୍ଥା ଯାହାକୁ ତାହା, କାହା ଘରେ ଚାଳ ନାହିଁ, କାହାର ଚୁଲି ନାହିଁ, କାହା ମୁଣ୍ଡ ଉପରେ ଛାତ ନାହିଁ, ଇଏ ଅସଲ ସମସ୍ୟାରେ ଲୋକଙ୍କୁ ଦୂରେଇ ଦେବା ପାଇଁ ଇଲେକ୍ସନ୍ ବେଳେ ଗୋଟେ ପ୍ରହସନ ଚାଲିଛି ଆଉ କ'ଣ। ଯେତେବେଳେ ନେତା ଘରକୁ ଆସିବେ, ଲୋକମାନେ ଯଦି ଗୋଟେ କାମ କରିବେ, ଆଜ୍ଞା ଆମ କୂଅରୁ ଯେଉଁ ପାଣି ଆଣିଛି ସେଇ ପାଣି ଟିକେ ପିଅନ୍ତୁ, ଏଇଟା ହେଉଛି ଆମ ନଈ ପାଣି, ଏ ନଈ ପାଣି ଟିକେ ପିଅନ୍ତୁ, ନେତା ମୋଟେ ଛୁଇଁବେନି, ଯାହା କରିବେ କରିବେ ବୋତଲ ଧରିକି ଆସିବେ, ଯେଉଁଠି ଦେଖିବେ ନେତା ତାଙ୍କ ପାଖରେ ଗୋଟେ ଠିପି ଦିଆ ବୋତଲ ଥୁଆ ହୋଇଥିବ, ସେଇଟା ହେଉଛି କିଣା ପାଣି। ବୋତଲ ଠିପିରେ ପୁଣି ରଙ୍ଗ ଅଛି, ଗୋଲାପି ଅଛି, ଶାଗୁଆ ଅଛି, ନେଳି ଅଛି, ସେଇ ଅନୁସାରେ ଷ୍ଟାଣ୍ଡାର୍ଡ଼ ବଢ଼ି ବଢ଼ିକିରି। କିନ୍ତୁ ଲୋକ ପଚାରିବା ଦରକାର, ମୋ ପାଣିକୁ ପ୍ରଦୂଷିତ କଲା କିଏ? ମୋ ଟ୍ୟାପ୍ରେ ଯେଉଁ ପାଣି ଆସୁଛି ସେ ପାଣି ମୁଁ ପିଇପାରିବି ନା ନାହିଁ, ଏଇଟା ହେଉଛି ନିର୍ବାଚନ ବେଳେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଆଗକୁ ଆସୁଛି ନିର୍ବାଚନ, ପାଣି ସମସ୍ୟା ହେଉଛି ଏବେ ସବୁଠାରୁ ମୌଳିକ ସମସ୍ୟା। ଆଚ୍ଛା ସତୀଶ ବାବୁ, ଆମର ଏ ଯେଉଁ ଦେଖୁଥିଲି ଯେଉଁ TVରୁ ଆମର ନବୀନ ବାବୁ କୁଆଡ଼େ ହାରିଯିବା ଭୟରେ ଦୁଇଟା ଜାଗାରେ ଠିଆ ହେଉଛନ୍ତି, ମାନେ TVରେ ଦେଖୁଥିଲେ ନା କେଉଁଥିରେ ଦେଖୁଥିଲେ? TVରୁ କି ନେଟ୍ରୁ ଏମିତି ଗୋଟେ କ'ଣ ଦେଖୁଥିଲି। ସେଇ ତ ହେଲା କଥା, ନବୀନ ବାବୁ ଦୁଇଟା ଜାଗାରୁ ଠିଆ ହେଉଛନ୍ତି, କଥାଟା ଠିକ୍ ଯେ ନିର୍ବାଚନ ପ୍ରଚାର ଆରମ୍ଭ ହେଇଛି ଫେକ୍ ନ୍ୟୁଜ୍ରୁ,
ପ୍ରଥମେ ଯେଉଁ ରିପୋର୍ଟଟା ଦେଖିଲେ ସେମିତି କର୍ଣ୍ଣାଟକର ଗୋଟେ ରିପୋର୍ଟ ଦେଖାଇଥିଲେ, ବିଜେପି ଅଫିସରେ ପ୍ରେସ୍ ମିଟ୍ କରି ଦେଖିଲେ ଗୁଇନ୍ଦା ରିପୋର୍ଟ ଆସିଛି ନବୀନ ବାବୁ ହାରି ଯାଉଛନ୍ତି ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀରୁ, ସେଇଥିପାଇଁ ସେ ଦୁଇଟା ଜାଗାରେ ଠିଆ ହେଉଛନ୍ତି। ବର୍ତ୍ତମାନ ପୋଲିସ କେସ୍ କଲାଣି, ଲୋକଙ୍କ ଇସ୍ୟୁକୁ ଛାଡ଼ି ଦେଇକରି ବିନା କଥା ଅକଥାକୁ ପ୍ରଚାର କରିବା ହେଉଛି ବର୍ତ୍ତମାନ ଉଦ୍ଦେଶ୍ୟ। ନବୀନ ବାବୁ ବିଜେପିରୁ ବି ଠିଆ ହେଉଛନ୍ତି, ହିଞ୍ଜିଳିରୁ ବି ଠିଆ ହେଉଛନ୍ତି। ବିଜେପୁର ଇଲେକ୍ସନ୍ ବେଳେ ଦେଖିଲେନି କେମିତି ଇଲେକ୍ସନ୍ କ୍ୟାମ୍ପେନିଂ ଆରମ୍ଭ ହେଲା, ଜଣେ ଅଫିସରଙ୍କ ଘରେ ଗୋବର ମାଡ଼ ହେଲା, ତାପରେ ଜଣେ ମହିଳା ଆସିକରି ଅଣ୍ଡା ମାଡ଼ କଲେ ନବୀନଙ୍କ ସଭାରେ, ସେ ମହିଳା ଯାଇକରି ହଟ୍ ସିଟ୍ରେ ବସିଲେ ଗୋଟେ ଟିଭି ଚ୍ୟାନେଲରେ ଟକ୍ ସୋରେ ହିରୋଇନ୍ ହେଇକି ବସିଲେ ବା ହିରୋ ହେଇକରି ବସିଲେ ଯେ ମୋତେ ଏମିତି ପୋଲିସ ଗିରଫ କରିଥିଲା। ତେଣୁ ଲୋକଙ୍କର ମୌଳିକ ସମସ୍ୟାରୁ ଦୂରେଇ ଯିବା ପାଇଁ ବର୍ତ୍ତମାନ ନୂଆ ନୂଆ କିସମର କଥା ଚାଲିଛି। ଆପଣ ଦେଖୁନାହାନ୍ତି ଲାଞ୍ଜିଗଡ଼ରେ ଇଲେକ୍ସନ୍ ପାଇଁ ଦୁଇ ଜଣ ମରିଗଲେଣି, ଇଲେକ୍ସନ୍ ପାଇଁ ଦୁଇ ଜଣ ମରିନାହାନ୍ତି, ମୁଁ ଇଲେକ୍ସନ୍ ଟାଇମ୍ରେ ଦୁଇ ଜଣ ମରିଗଲେଣି। ଆଗରୁ କ'ଣ କଥା ଥିଲା, ଗୋଟେ ଭୟ ଥିଲା, ଏ ଗୋଟେ ଭୁବନେଶ୍ୱର ପରା ଗୋଟେ ସ୍କୁଲରେ ସାତ ଦିନ ଛଅ ଦିନ ଧରିକି ଅଭିଭାବକମାନେ ବସିଲେ ଆମ ପିଲାଙ୍କୁ ନ୍ୟାୟ ଦିଅ, ଆମ ପିଲାଙ୍କୁ ନ୍ୟାୟ ଦିଅ, କି ସ୍କୁଲ ଛଅ ଦିନ ଲାଗିଗଲା ଇଲେକ୍ସନ୍ ଟାଇମ୍ରେ। ଲାଞ୍ଜିଗଡ଼ରେ ସେମିତି ଗୋଟେ ଆଲୁମିନିୟମ୍ କମ୍ପାନୀ ନେଇଛି, ଲୋକ ଯେଉଁ ଠିକା ଶ୍ରମିକ ସ୍ଥାନୀୟ ଲୋକ ଯିଏ ଜମିବାଡ଼ି ଦେଇଛନ୍ତି, ତାଙ୍କର ବଂଶଧାରା ନଦୀଟା ପୁରା ପଲ୍ୟୁଟେଡ଼୍ ହୋଇସାରିଲାଣି, ତାଙ୍କର ଜମିବାଡ଼ି ସବୁ ଯାଇଛି, ସେମାନେ ଯେଉଁମାନେ ଠିକା ଶ୍ରମିକ ସେମାନେ ସ୍ଥାୟୀ ରୋଜଗାର ଚାହୁଁଛନ୍ତି, ତାଙ୍କ ପିଲାଛୁଆଙ୍କର ଭବିଷ୍ୟତ ଚାହୁଁଛନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନ କରୁଥିଲେ। ଦୁଇ ଜଣ ଇଲେକ୍ସନ୍ ବେଳେ ମଲେଣି, ଇଏ କ'ଣ ଆମ କାଗଜରେ ବଡ଼ ନ୍ୟୁଜ୍ ହୋଇକି ଅଛି? ଇଲେକ୍ସନ୍ ବେଳେ ଏଗୁଡ଼ାକ ଆଉ ଲୋକଙ୍କ ପାଇଁ ବଡ଼ ନ୍ୟୁଜ୍ ହୋଇକି ନାହିଁ, ସବୁ ତ କର୍ପୋରେଟ୍ ତିଆରି କରିବ, ତେଣୁ ତା ଭୟରେ ସମସ୍ତେ ଚୁପ୍, ତା ଦୟାରେ ସମସ୍ତେ ଚାଲିଛନ୍ତି। ଇଲେକ୍ସନ୍ ଗୋଟେ କିଣାବିକାର ପ୍ରୋସେସ୍ ହୋଇଗଲାଣି, ଆଉ କ'ଣ, ଇଏ ହେଉଛି ବର୍ତ୍ତମାନ ସମୟର କଥା। ଛାଡ଼ନ୍ତୁ ଏ ଯେଉଁ ଦଳ ଦଳ ଭିତରେ ତାଙ୍କର ମାଡ଼ଗୋଳ, ଏ ଲୋକ ଲୋକ ଭିତରେ ଅଲରେଡ଼ି ଦ୍ୱନ୍ଦ୍ୱ ତାଙ୍କ ଭିତରେ ଚାଲିଛି, ତେବେ ଛାଡ଼ନ୍ତୁ ଏତେ କଥା, ଆମର ହୋଲିକି ଭଲ ଭାବରେ ନିଅନ୍ତୁ, ଭଲ ଭାବରେ ଏନ୍ଜୟ କରନ୍ତୁ, ଯିଏ ଆମକୁ ସାଥ୍ ଦେଲା ସିଏ ହେଲା ଆମର ନେତା। ହିନ୍ଦୁ ମୁସଲମାନ ଶିଖ ଖ୍ରୀଷ୍ଟିଆନ ଧନୀ ଗରିବ ଶାଗଖିଆ ପେଜପିଆ ସମସ୍ତଙ୍କର ସମସ୍ୟା ଏକ, ଆକୁ ସବୁ ଭୁଲି ଯାଆନ୍ତୁ, ହୃଦୟରେ ରଙ୍ଗ ଭର୍ତ୍ତି କରନ୍ତୁ, ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ, ଇଏ ହଉ ଆଜିର ବାର୍ତ୍ତା, ରହିଲୁ, ନମସ୍କାର।